ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ବିଷୟବସ୍ତୁଟି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାଷଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ସଜନ ମଣ୍ଡଳୀ ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ସଭାରେ ଉପସ୍ଥିତ ସମସ୍ତ ବିଚାରକ ମଣ୍ଡଳୀ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଯାହାଙ୍କ କଥାରେ ମେଘାସନରେ ମେଘ ଗର୍ଜୁଥିଲା ଇଂରେଜମାନେ ଭୟ କରୁଥିଲେ ସେ ଥିଲେ ଆମର ଭାରତର ଅତି ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯାହାଙ୍କର ଜନ୍ମ ଅଛି କିନ୍ତୁ ମୃତ୍ୟୁ ନାହିଁ ଅଠରଶହ ସତାନବେ ମସିହା ଜାନୁଆରୀ ତେଇଶ ତାରିଖରେ କଟକର ଓଡ଼ିଆ ବଜାରରେ ତାଙ୍କର ଜନ୍ମ ହୋଇଥିଲା ତାଙ୍କ ପିତା ଥିଲେ ସୁନାମଧନ୍ୟ ଓକିଲ जानकीनाथ बोस ओ मा प्रभावती देवी निज गा से रुले कटकर ओडिया बजररे। से बजारर सेन्सा स्कूल रो माट्रिक पासीपे कलिकतार प्रेसिडे कलेजरे पाठ पढ़ीले ବିଏ ପାସ୍ କରି ଆଇସିଏସ୍ ପରୀକ୍ଷାରେ ସେ ଚତୁର୍ଥ ସ୍ଥାନ ଅଧିକାର କଲେ ଇଂଲଣ୍ଡରୁ ଫେରିବା ପରେ ସୁବାସ ବୋଷ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ ଉଗ୍ର ଜାତୀୟ ବୀର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସହ ସାକ୍ଷାତ କଲେ ଇଂରେଜଙ୍କ ବିରୁଦ୍ଧରେ ପ୍ରକାଶିତ ଫର୍ୱାର୍ଡ଼ ସମ୍ବାଦପତ୍ରର ସମ୍ପାଦକ ଥିଲେ ସୁବାସ ବୋଷ ତାଙ୍କର ଜ୍ୱାଳାମୟୀ ଅଗ୍ନିବର୍ଷୀ ଭାଷଣରେ ବିଶ୍ୱବାସୀ ଉଦ୍ବୁଦ୍ଧ ହେଲେ ସେଥିପାଇଁ ଦୁଇ ଦୁଇଥର ଜାତୀୟ କଂଗ୍ରେସରେ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ହେଲେ ଇଂରେଜ ବିରୋଧୀ কাজ যোগ করা উনিশশো চ মসিহার কথা কলিকতার এলগিন রোড ঘরে নজরবন্দী থিলে বিপ্লবী সুবাস চারিপটে পুলিশ কি পুলিশ দেই মহম্মদ জিয়াউদ্দিন বেশরে ସୁବାସ ବୋଷ ସେଠାରୁ ପଳାୟନ କରିଥିଲେ ଯେଉଁଦିନ ଆଇଏନ୍ଏ ରେଡ଼ିଓରୁ ସୁବାସ ଗର୍ଜିଉଠିଲେ ଆମେ ସୁବାସ ବୋଲଛି ସେଦିନ ସାରା ବିଶ୍ୱରେ ଭୂକମ୍ପନ ହେଲା ଆଜାଦ୍ ହିନ୍ଦ ଫୌଜ ଗଢ଼ା ହେଲା ଏହି ଫୌଜିମାନଙ୍କ ଭିତରେ ଥିଲେ ଅନେକ ଓଡ଼ିଆ ବୀର ଉଣେଇଶହ ବୟାଳିଶ ମସିହାରେ ଅଗଷ୍ଟ ବିପ୍ଳବରେ ଉଣେଇଶହ ଚଉରାଳିଶ ମସିହାରେ ନେତାଜୀଙ୍କ ନବଗଠିତ ଆଜାଦ୍ ହିନ୍ଦ ଫୌଜ ଇଂରେଜ ସୈନ୍ୟକୁ ଅନେକ ଯୁଦ୍ଧକ୍ଷେତ୍ରରେ ପରାସ୍ତ କରିଥିଲେ ଆସାମର ନାଗା ଖାସି ଜନ୍ଦିଆ ପ୍ରଭୃତି ପାହାଡ଼ରୁ প্রতিধ্বনি শুভিলা দিল্লি চলো নেতাজি কুলে ইউ গিভ মি ব্লড আই গিভ ইউ ফ্রিডম অনুরূপ কম্পন সৃষ্টি হেলা ভারতীয় মধ্যরে। কিন্তু অকালরে ডালহোক বিমান ঘাটিরে সুবাসকর বিমান দুর্ঘটনারে অকাল বিয়োগ ঘটিলা আজি সেই অমৰ মন অমৰ কথা শুন যাওঁ নেতাজী অমৰ ৰহে নেতাজী জিন্দাবাদ মোৰ সেই জাতীয় বীৰক পাদ পদ্মৰে কুসুমাঞ্জলি অৰ্পণ কৰি মোৰ বক্তব্য শেষ কৰয়িন্দ যদি এই ভিডিঅ'টি ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଧନ୍ୟବାଦ